ନମସ୍କାର ଫ୍ରେଣ୍ଡ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ସେକେଣ୍ଡ ହ୍ୟାଣ୍ଡ LED bulb, ଯେମିତି ଆପଣଙ୍କ ଘରେ ଯେଉଁ ଖରାପ ହେଇଯାଇଥିବା ଓଲ୍ଡ LED bulb, ତାକୁ ଆମେ ରିପେୟାରିଂ କରିବାକୁ ଆଜି ଶିଖିବା। ତ ତାକୁ ଆପଣ କେମିତି ରିପେୟାରିଂ କରିପାରିବେ? ତ ଆପଣ ଦେଖନ୍ତୁ, କରେଣ୍ଟ ପାଇଁ ଟିକେ ସାବଧାନୀ ରଖିବେ। ତ ମୁଁ ଏଠି ହାତରେ ଗ୍ଲୋଭ୍ ପିନ୍ଧିଛି। ତ ଆପଣ ପ୍ରଥମେ ମୁଁ ହୋଲ୍ଡରରେ ଏଇ ଯେଉଁ LED bulb ଟିକେ ଲଗେଇ ଦେଉଛି। ଲଗେଇ ଦେଲା ପରେ ଏଠି କରେଣ୍ଟ ସୁଇଚ୍କୁ ଅନ୍ କରିଦେଉଛି। ଅନ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ପାଖରେ ଗୋଟିଏ ସିଙ୍ଗଲ ବ୍ଲାକ୍ ୱାୟାର ରହିବା ଦରକାର, ଯେକୌଣସି ୱାୟାର ରହିବା ଦରକାର, ଯାହାକି ଆପଣ ଏସ୍ଏମ୍ଡ଼ିର ଯେଉଁ ଏଡାପ୍ଟର ଅଛି ତାକୁ ଟେଷ୍ଟ କରିବା ପାଇଁ। ତ ଏସ୍ଏମ୍ଡ଼ିର ଯେଉଁ ନେଗେଟିଭ୍ ଆଣ୍ଡ ପଜିଟିଭ୍ LED ବଲ୍ବରେ ଯେଉଁ କନେକ୍ଟ ହେଇଛି ପଏଣ୍ଟ, ତାକୁ ସ୍ପାର୍କିଂ କରିକି ଦେଖିବା। ଯଦି ତାହା ସ୍ପାର୍କିଂ ହେଲା, ତ ଆମର ଯେଉଁ ଏସ୍ଏମ୍ଡ଼ିର ଯେଉଁ ପାର୍ଟସଟି ଅଛି, କରେଣ୍ଟ ସପ୍ଲାଏ ପାର୍ଟସଟି, ତାହା ଠିକ୍ ଅଛି। ଯଦି ସ୍ପାର୍କିଂ ହେଉନାହିଁ, ତାହେଲେ କରେଣ୍ଟର ଯେଉଁ ପାର୍ଟସଟି ତାହା ଖରାପ ଅଛି। ଏଟା ହେଉଛି ପ୍ରଥମ ଷ୍ଟେପ୍। ତ ତାହା ଖରାପ ଅଛି। ତ ମୁଁ ଏଠି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏହା ଏସ୍ଏମ୍ଡ଼ିର ଯେଉଁ ପ୍ଲସ୍ ଆଣ୍ଡ ମାଇନସ୍ ଯେଉଁ ନେଗେଟିଭ୍ ଅଛି ପଏଣ୍ଟ ଦୁଇଟି, ତ ସେଠି ଆପଣ ସ୍ପାର୍କିଂ କରିକି ଦେଖିପାରିବେ। ଗୋଟିଏ ସିଙ୍ଗଲ ୱାୟାରରେ କିଛି ହେବ ନାହିଁ ଫ୍ରେଣ୍ଡ, ଆପଣ ବାସ୍ କରେଣ୍ଟକୁ ଟିକେ ସାବଧାନୀ ରଖିବେ। ଠିକ୍ ଅଛି। ତ ମୁଁ ଆଉ ଗୋଟିଏ LED bulb ଲଗାଉଛି ଏଠି। ତ ତାହାକୁ ଆମେ ଏମିତି ଯେମିତି ଟେଷ୍ଟ କରିଥିଲେ, ସେମିତି ପୁଣି ଥରେ ଟେଷ୍ଟ କରିକି ଦେଖିବା ଯେ ଏହା କାମ କରୁଛି କି ନାହିଁ। ତ ଏହାର ଯେଉଁ ଏସ୍ଏମ୍ଡ଼ିର ଯେଉଁ ପାର୍ଟସଟି ଅଛି, ତାହା କାମ କରୁଛି କି ନାହିଁ। ତ ସିମ୍ପଲି ଏହା ଏଠି ବି ଆମେ ନଗେଇଦେବା। ନଗେଇ ଦେଇକି ସ୍ପାର୍କିଂ କରିବା। ଯଦି ସ୍ପାର୍କିଂ ହେଉଛି, ଦେଖନ୍ତୁ ଏଠି ସ୍ପାର୍କିଂ ହେଲା, ତ ଆମର ଯେଉଁ ଏସ୍ଏମ୍ଡ଼ିଟି ଅଛି ତାହା ଠିକ୍ ଅଛି। ଏସ୍ଏମ୍ଡି ନେଇ, ସରି, ଏସ୍ଏମ୍ଡ଼ିର ଯେଉଁ ପାର୍ଟସଟି ଅଛି ତାହା ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ନା ଗୋଟେ ଚୁମୁଟା ନେବା, ଯାହାକୁ ମୁଁ ବ୍ଲାକ୍ ୱାୟାରରେ ଇଏ କରିଛି, ବ୍ଲାକ୍ ଟେପ୍ରେ କଭର୍ କରିଛି, ତ କରେଣ୍ଟ ଲାଗିବ ନାହିଁ। ତ ସେମିତି ଗୋଟେ ଚୁମୁଟା ନେଇକି ଆପଣ ଟେଷ୍ଟ କରିପାରିବେ ଗୋଟେ ଗୋଟେ LED ବଲ୍ବକୁ। ତାର ଦୁଇ ପାଖରେ ଯେମିତି ପ୍ଲସ୍ ଆଣ୍ଡ ମାଇନସ୍କୁ ଇଏ ଚୁମଟାରେ କନେକ୍ଟ କରିକି ଟେଷ୍ଟ କରିପାରିବେ। ଯଦି ତାହା କଟି ଯାଇଥିବ, ତାହେଲେ କରେଣ୍ଟଟି ଜମ୍ପ ହେଇକି ଚାଲିଯିବ, ତାହା ଜଳି ଉଠିବ ବଲ୍ବଟି। ଠିକ୍ ଅଛି। ତ ଏମିତି ଟେଷ୍ଟ କରିକି ଦେଖନ୍ତୁ, ଏଠି ଏଇ ବଲ୍ବଟି କଟି ଯାଇଛି। ତ ତାହାକୁ ମୁଁ ଚୁମଟାରେ ମତଲବ କନେକ୍ଟ କରିବା ଦ୍ୱାରା ତାହା ଜଳୁଛି। ତ ଏଠି ଜଣା ପଡ଼ିଲା ଯେ ଏଇ ବଲ୍ବଟି ମୋର କଟିଯାଇଛି। ତ ସେଇ ବଲ୍ବଟିକୁ ମୁଁ ଚେଞ୍ଜ କରିଦେବି। ତ ଆପଣଙ୍କୁ ମୁଁ ପୁଣି ଥରେ ଦେଖିଦେଉଛି। ତ ଆପଣ ବାସ୍ କରେଣ୍ଟକୁ ଆପଣ ସାବଧାନ ଇଏ କରିବେ, ତାପରେ ଆପଣ ଏସବୁକୁ ଟେଷ୍ଟ କରିବେ। ଠିକ୍ ଅଛି। ତ ଏଠି ଯେଉଁ ମୋର LED ବଲ୍ବଟି ତାହା କଟି ଯାଇଥିଲା, ମୁଁ ତାକୁ ଇଏ କରିଦେବି, ତାକୁ ଚେଞ୍ଜ କରିଦେବି। ଚେଞ୍ଜ କରିଦେଲା ପରେ ମୋର ଯେଉଁ LED bulb ଠିକ୍ ହେଇଯିବ। ତାର ଫାଷ୍ଟ ତ ଆମେ ଟେଷ୍ଟ କରିକି ଦେଖିନେଲେ, ତାପରେ ଚୁମଟାରେ ଗୋଟେ ଗୋଟେ LED ବଲ୍ବକୁ ଟେଷ୍ଟ କରିକି ଦେଖ। ଯଦି ସେ ୱାର୍କର ଥିବ, ତାପରେ ଚୁମଟା ଆପଣ ଇଏ ଟେଷ୍ଟ କରିବେ ନା। ଆପଣଙ୍କର ଯେଉଁ ଚାର୍ଜରଟି ତାହା ଖରାପ ଥିବ, ଆପଣ ଚୁମଟାରେ ଇଏ କରୁଥିବେ। ଠିକ୍ ଅଛି। ତ ମୁଁ ସେମିତି ଆଉ ଗୋଟିଏ LED ବଲ୍ବକୁ ଟେଷ୍ଟ କରିକି ଦେଖୁଛି। ତ ଆଉ ଗୋଟେ LED bulb ଲଗାଉଛି। ଲଗାଇଲା ପରେ ସେଇ ପୁଣି ସେଇ ପ୍ରୋସେସ୍, ସେଇଟା ରଖିଦେବା। ରଖିଦେଲା ପରେ ସେଇ ସ୍ପାର୍କିଂ କରିକି ଦେଖିବା। ଠିକ୍ ଅଛି। ତ ପୁଣି ସେଇ ୱାୟାରକୁ ନେବା, ତାର ଯେଉଁ ଏସ୍ଏମ୍ଡ଼ିର ଯେଉଁ ନେଗେଟିଭ୍ ପଜିଟିଭ୍ ଅଛି, ତାହା ସେଠାରେ ସ୍ପାର୍କିଂ କରିକି ଦେଖିବା। ତ ଏଟା ବି ୱାର୍କ କରୁଛି। ତ ଏଥିରେ ବି ଯେକୌଣସି LED bulb fuse ହେଇଛି। ତ ତାହାକୁ ଜାଣିବା ପାଇଁ ଆପଣ ସେଇ ଚୁମଟାକୁ ପୁଣି ଆପ୍ଲାଏ କରିବା, ସେଇ ମେଥଡ଼। ତ ତାହାକୁ ଏମିତି ଏମିତି ଯେଉଁ ପ୍ଲସ୍ ଆଉ ନେଗେଟିଭରେ କନେକ୍ଟ କରିକି ଗୋଟେ ଗୋଟେ ଦେଖିବା। ଠିକ୍ ଅଛି। ତ ଯଦି LED bulb କଟି ଯାଇଥିବ, ତ ଜାମ୍ପ ହେଇଯିବ ଅଟୋମେଟିକ୍ କରେଣ୍ଟ, ତ ସେ ବଲ୍ବଟି ଜଳି ଉଠିବ। ତ ସିମ୍ପଲି ଏଠି ଗୋଟେ ଗୋଟେ ଟେଷ୍ଟ କରିକି ଦେଖିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ବଲ୍ବଟି ଜଳି ଉଠିଲା। ତ ଏଠି ଗୋଟିଏ LED bulb fuse ଅଛି। ତ ତାହାକୁ ମୁଁ ଗୋଟିଏ ମାର୍କରରେ ମାର୍କିଂ କରିନେବି। କରିନେଲା ପରେ ମୁଁ ତାକୁ ଇଏ କରିକି ତାକୁ ସେଠି ସୋଲ୍ଡର ମାରିଦେବି। ଠିକ୍ ଅଛି। ତ ଏଇଠି ଯେଉଁ ମୋର LED bulb ଅଛି, ମୁଁ ଦେଖିଦେଉଛି ଆଉ ଥରେ ପୁଣି ଥରେ। ତ ଏଇ LED bulb ମୋର ଏଠି ଖରାପ ଅଛି। ତ LED ପୁରା ଏସ୍ଏମ୍ଡ଼ିଟି ଠିକ୍ ଅଛି, ତ କଟିଯାଇଛି। ଆପଣଙ୍କୁ କଟିଗଲେ ଆପଣ ଭାବୁଛନ୍ତି ଯେ କଟିଯାଇଛି। ତ ଯଦି ପାର୍ଟସ ଭିତରେ ଖରାପ ଥିବ, ତାହେଲେ ଆପଣ ରିପେୟାରିଂ କରିପାରିବେ ନାହିଁ। ଯଦି ଖରାପ ନାହିଁ, ତ ତାହେଲେ ଆପଣ ଏଇଟା ଗୋଟେ ସିମ୍ପଲ୍ we, ତ ଆପଣ ତାହାକୁ ରିପେୟାରିଂ କରିପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଫାଷ୍ଟ ତ ସେ LED ବଲ୍ବଟିକୁ ଇଏ କରିଦେବେ, ଉଠିଦେବେ। ଉଠିଦେଲା ପରେ ତାକୁ ଆପଣ ଇଏ କରିବେ, ସୋଲ୍ଡର ମାରିଦେବେ। ତ ଜମ୍ପ କରିବାର ନାହିଁ, କିଛି କରିବାର ନାହିଁ, ବାସ୍ ତା ଉପରେ ଯେଉଁ ପ୍ଲାଷ୍ଟିକଟି ଅଛି ତାହାକୁ ଉଠିଦେବେ। ଉଠିଦେଲା ପରେ ଆପଣ କ'ଣ କରିବେ ନା ସୋଲ୍ଡର ମାରିଦେବେ। ତ ମୁଁ ସୋଲ୍ଡର ମେସିନ୍ ଲଗେଇ ଦେଇଛି ହିଟିଂ ପାଇଁ। ତାପରେ ମୁଁ ତାକୁ ସୋଲ୍ଡର କରିଦେବି। ଠିକ୍ ଅଛି। ଟିକେ ଟିକେ ବ୍ଲେଡ଼୍ର ଉଖରି ଦେଉଛି। ଯଦି ଜାମ୍ ମାରି ହେବ, ତାହେଲେ ଠିକ୍ କଥା, ନହେଲେ ତାକୁ ଉଠିଦେବା। ଠିକ୍ ଅଛି। ତ ଚାଲନ୍ତୁ, ସୋଲ୍ଡର ମେସିନ୍ ହିଟ୍ ହେଇଗଲାଣି, ତାକୁ ଆମେ ସୋଲ୍ଡର କରିଦେବା। ତ ସୋଲ୍ଡର ମେସିନ୍ରେ ଆପଣ କ'ଣ କରିବେ, ହିଟ୍କୁ ବରାବର ଟେମ୍ପରେଚର୍ କରିବେ। କରିଦେଲା ପରେ ଆପଣ କ'ଣ କରିବେ ନା, ତାକୁ ଉଠିଦେବେ, ଟେଷ୍ଟରରେ ଉଠିଦେବେ। ଯେଉଁ LED ବଲ୍ବର ଯେଉଁ LED ଅଛି, ତାକୁ ଟେଷ୍ଟରରେ ଉଠିଦେବେ, ଠିକ୍ ଅଛି। ଟିକେ ହିଟିଂ ଦେଲା ପରେ ତାକୁ ଆପଣ ଉଠିଦେବେ। ଉଠିଦେଲା ପରେ ଯେଉଁ LED ବଲ୍ବର ଇଏ ଅଛି, ମତଲବ ପଏଣ୍ଟ ଅଛି, କନେକ୍ଟ ପଏଣ୍ଟ, ସେଇଠି ଆପଣ କ'ଣ କରିବେ ନା, ସୋଲ୍ଡର କରିଦେବେ। ତ ମୁଁ ସିମ୍ପଲି ସେଇଠି ସୋଲ୍ଡର କରିଦେଉଛି। ତ ମୁଁ ଟିକେ ପ୍ରୋସେସ୍ ଟିକେ ଫାଷ୍ଟ କରିଦେଉଛି ଭିଡ଼ିଓକୁ, କାହିଁକିନା ଇଏ ଟିକେ ସ୍ଲୋ ହେଉଛି। ତ ମୁଁ ଫାଷ୍ଟ କରିକି ଆପଣଙ୍କୁ ଦେଖିଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏ LED ବଲ୍ବଟି ମୁଁ ସୋଲ୍ଡର କରିଦେଇଛି। ତ ଏଟା ରିପେୟାରିଂ ହୋଇଯାଇଛି। ତ ଆଉ ଗୋଟେ ଯେଉଁ ମୁଁ ଇଏରେ ମାର୍କିଂ କରିଥିଲି ଆପଣ ମାର୍କରରେ, ତ LED bulb ପାଖରେ, ସେ LED ବଲ୍ବଟିକୁ ଉଠିଦେବା। ଟେଷ୍ଟରରେ ଉଠିଦେଲା ପରେ ଟିକେ ସଫା କରିଦେବା। ସଫା କରିଦେଲା ପରେ ତାର ପଏଣ୍ଟରେ ସୋଲ୍ଡର କରିଦେବା, ଠିକ୍ ଅଛି। ତ ସଫା କରିଦେଲା ପରେ ସେ ପଏଣ୍ଟରେ ଆମେ ସୋଲ୍ଡର କରିଦେବା। ସୋଲ୍ଡର କରିଦେଲା ପରେ ଆମର ଯେଉଁ LED ବଲ୍ବଟି, ତାହା ରିପେୟାରିଂ ହେଇଯିବ, ଠିକ୍ ଅଛି। ମୁଁ ଆପଣଙ୍କୁ ଲଗେଇକି ଦେଖିଦେବି, ଯେଉଁ ହୋଲ୍ଡରରେ ଲଗେଇ ଦେଇକି ଦେଖିଦେବି କି ଇଏ ଯେଉଁ ବଲ୍ବଟି ୱାର୍କ କରୁଛି କି ନାହିଁ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏ ହୋଲ୍ଡରରେ ମୁଁ ଲଗେଇକି ଦେଖିଦେଉଛି, ଏଥିରେ କରେଣ୍ଟ ଅଛି। ଆପଣ ସାବଧାନରେ ଆପଣ ଏସବୁ କାମ କରିବେ, କେୟାରଫୁଲି। ତ ଏଟା ଜଳି ଉଠିଲା। ପୁଣି ଆଉ ଥରେ ଗୋଟେ ଦେଖାଉଛି। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏ ବଲ୍ବଟି ଜଳି ଉଠିଲା। ତ ଖରାପ LED bulb କ'ଣ ହେଉଛି, ଯଦି ଜଳୁଛି, ତାପରେ ଆପଣ ତାକୁ ଖୋଲିକି ରଖିଦେଉଛନ୍ତି, ସେଥିରେ କରେଣ୍ଟ ରହୁଛି। ଆପଣ ଯଦି ହାତ ଲଗେଇଦେବେ, ଆପଣଙ୍କୁ ସକ୍ ମାରିଦେବ। ତ ଆପଣ ସେଟା ବି ଧ୍ୟାନ ଦେବେ, ଠିକ୍ ଅଛି। ତ ଆପଣ ଉପରେ ଯେଉଁ ଢକ୍କନଟି ଅଛି, ତାହା ଲଗେଇକି ଆପଣ LED ବଲ୍ବକୁ ଇଏ ହୋଲ୍ଡରରେ ଲଗେଇବେ। ତ ମୁଁ ଏଠି ଟେଷ୍ଟ କରିକି ଦେଖିଦେଲି, ଠିକ୍ ଅଛି। ତ ଏଠି ମୁଁ ହୋଲ୍ଡରରେ ଯେଉଁ ଇଏ ଲଗେଇ ଦେଉଛି, ତାର ଢକ୍କନଟି ଲଗେଇ ଦେଉଛି। ମୋ ପାଖରେ ଥିଲା ଅଲରେଡ଼ି, ସେ ବଲ୍ବରେ ମୁଁ ଖୋଲିଥିଲି। ଆପଣଙ୍କୁ ଦେଖିନାହିଁ, ଆପଣ ଖୋଲିପାରିବେ ଇଜିଲି। ତ ତାକୁ ଟିକେ ବାଡ଼େଇ ଦେବେ, ସେ ଖୋଲିଯିବ ଅଟୋମେଟିକ୍। ତ ତାହା ବରାବର ହେଇଗଲା। ମୁଁ ଆଉ ଥରେ ଆପଣଙ୍କୁ ଲଗେଇକି ଦେଖିଦେଉଛି, ତାହାର ଜ୍ୟୋତିଟି କେମିତି ରହୁଛି। ଦେଖନ୍ତୁ, ଯଦି କମ୍ ରହୁଛି, ଆପଣ କ'ଣ କରିପାରିବେ? ବଲ୍ବକୁ ଚେଞ୍ଜ କରିପାରିବେ, SMD LEDକୁ ଚେଞ୍ଜ କରିପାରିବେ। ଯଦି ଅପ୍ ଡାଉନ୍ ହେଉଛି, ତାହେଲେ ସେଥିରେ ଯେଉଁ ପାର୍ଟସଟି ଅଛି, ତାହା ଖରାପ ହେଇଯାଇଛି। ଅପ୍ ଡାଉନ୍ ହେଉଛି, ଯଦି ବଲ୍ ଯଦି ଅପ୍ ଡାଉନ୍ ହେଉଛି, ତାହେଲେ ସେ ପାର୍ଟସଟି ଖରାପ ହେଇଯାଇଛି, ଠିକ୍ ଅଛି। ଯଦି ବଲ୍ ଅପ୍ ଡାଉନ୍ ନ ହେଇକି ଦବ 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 କରିକି ଜଳୁଛି, ତାହେଲେ ଗୋଟିଏ ବଲ୍ ଫ୍ୟୁଜ୍ ଥିବ। ଯଦି ଆପଣ ସେ ଫ୍ୟୁଜ୍ ବଲ୍ଟିକି ଧରିଲା ପରେ ବି ବଲ୍ଟି ରହି ରହି ଜଳୁଛି, ତାହେଲେ ଆମର ଯେଉଁ SMDର ଯେଉଁ ଏଡପ୍ଟର ଅଛି, ପାର୍ଟସଟି, ତାହା ଖରାପ ହେଇଯାଇଛି, ତ କମଜୋର ହେଇଯାଇଛି, ତାହାକୁ ଆପଣ ଚେଞ୍ଜ କରିପାରିବେ। ତ ତା ବାବଦରେ ମୁଁ ବି ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।